ବଗଲା ଜମି ବିବାଦରେ ନୂଆ ଅଧ୍ୟାୟ। ପ୍ରସାଦ ଯୋଜନାରେ ଚାଲିଥିବା କାମକୁ ବନ୍ଦ ପାଇଁ ନିଜେ ଚିଠି ଲେଖିଛନ୍ତି ପର୍ଯ୍ୟଟନ ସଚିବ ବିଶାଲ ଦେବ। ଜୁଲାଇ 1 ରେ ITDC କୁ ଲେଖାଯାଇଥିବା ଏ ଚିଠିରେ କୁହାଯାଇଛି ବିଶ୍ରାମ ସ୍ଥଳ କାମ 6 ବର୍ଷ ହେବ ଆରମ୍ଭ ହୋଇନଥିବାରୁ ଏହାକୁ ବନ୍ଦ କରାଗଲା। ତେବେ ମୂଳ କଥା ହେଲା ବଗଲା ଧର୍ମଶାଳା ବିଶ୍ରାମ ସ୍ଥଳର ବିକାଶ ପାଇଁ 3,26,00,000 ଟଙ୍କା ITDC ଖର୍ଚ୍ଚ କରିସାରିଛି। ଏହାର ପ୍ରମାଣ ଦେଖାଇ ଆଜି ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ହଠାତ୍ ଏ କାମ ବନ୍ଦ କରି ବିଶ୍ରାମ ସ୍ଥଳ ସ୍ଥାନ ପରିବର୍ତ୍ତନ ହେଲା ବୋଲି ITDCକୁ ଜଣାଇବା ପଛର ଉଦ୍ଦେଶ୍ୟ ମୂଲ୍ୟବାନ ଜମିକୁ ପ୍ଲଟିଂ କରି ବିକ୍ରି କରିବା ବୋଲି ଅଭିଯୋଗ ଆଣିଛନ୍ତି ସମ୍ବିତ। ରାଜ୍ୟ ସରକାର ଯାହା ପାଇଁ ଆପ୍ରୁଭାଲ ଦେଇଥିଲେ ସବୁ ନିର୍ଦ୍ଧାରିତ ହୋଇଥିଲା, ଗୋଟିଏ ମିଛ ଚିଠି ଲେଖି ଗୋଟିଏ ଆକ୍ଷେପ ଲଗା ହେଲା କି ITDC କାମ କରୁନାହିଁ, କିନ୍ତୁ ITDC ଯେଉଁ ଜବାବ ଦେଇଛି ସେଥିରେ ସବୁ ସତ୍ୟତା ଆଜି ଜନତାଙ୍କ ମଧ୍ୟରେ ଅଛି କି କିଛି ବିଳମ୍ବ ହେଇନି, ବାହାନା କରାହେଉଛି କାହିଁକି କି ବେଆଇନ ଭାବେ କେମିତି ସେ ଜମିକୁ, ପ୍ରଭୁ ଜଗନ୍ନାଥଙ୍କ ଜମିକୁ ପ୍ଲଟିଂ କରି ସେଲ୍ କରିବା, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟ ସରକାର ଓ ପୁରୀ ଆଡମିନିଷ୍ଟ୍ରେସନର। ଏ ବାବଦରେ ଆମେ ପ୍ରଶ୍ନ ପଚାରୁଛୁ, ଏଇଟା ଉଚିତ କି ଏଇଟା ବେଆଇନ କାମ? ମନ୍ଦିର ଆଡମିନିଷ୍ଟ୍ରେସନ ଯେଉଁ NOC ଦେଇଛି କନଷ୍ଟ୍ରକ୍ସନ ପାଇଁ, ସେଥିରେ ଆପଣ ଦେଖିବେ ସେ ସ୍ପଷ୍ଟ ଭାବେ କହୁଛି ଇଏ ପ୍ରଭୁଙ୍କ ଜମି, ଯେତେବେଳେ କୋରିଲେଟ୍ କରାହେଇଛି ସାବିକ ସାଙ୍ଗରେ ସେଥିରେ ପ୍ରଭୁଙ୍କ ଜମି କୁହାଏ। ସେଇଟା ପ୍ରଭୁଙ୍କ ଜମିକୁ ପ୍ଲଟିଂ କରିକି ବିକିବା, ଆଉ କେଉଁମାନେ ସେ ତୁଙ୍ଗ ନେତା BJDର ଯେଉଁମାନେ ନିଜେ ଜମି ପାଇବେ ବୋଲି ଏସବୁ କାରସାଦି କରୁଛନ୍ତି, ଦେଖନ୍ତୁ ଆଜ୍ଞା, ଆମେ ସାଧାରଣ ଲୋକ, ସାଧାରଣ ଲୋକଙ୍କର ଯୁଦ୍ଧ ଲଢ଼ିବା ଏଇଟା ରାଜନୀତିର ବିଷୟ ନୁହେଁ, ସବୁ ଓଡ଼ିଆବାସୀଙ୍କ ପାଇଁ, କେବଳ ପୁରୀବାସୀ ନୁହଁ ଆଜ୍ଞା, ସବୁ ଓଡ଼ିଆ ବାସୀଙ୍କ ପାଇଁ ଇଏ ଗୋଟେ ଗର୍ବର ବିଷୟ, ଗୋଟେ ସ୍ୱାଭିମାନର ବିଷୟ। ତାକୁ ଏଇଭଳି ଭାବେ ବେଆଇନ ଭାବରେ ତାକୁ ଭାଙ୍ଗିକି ବିକିବା, ପ୍ଲଟିଂ କରିବା ଏଇଟା ଉଚିତ ନୁହେଁ। ଦେଖନ୍ତୁ, ଇଏ ତଥ୍ୟ ଯାହା ଶ୍ରୀଯୁକ୍ତ ସମ୍ବିତ ପାତ୍ର କହିଲେ, ଇଏ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ଯାହା ଅଛି ମୁଁ ସେ ସମ୍ବନ୍ଧରେ ଉପସ୍ଥାପନ କଲି। ପ୍ରସାଦ ଯୋଜନାରେ କେନ୍ଦ୍ର ପର୍ଯ୍ୟଟନ ବିଭାଗ 2015-26 ମାର୍ଚ୍ଚରେ ପୁରୀ ବଗଲା ଧର୍ମଶାଳାର ବିଶ୍ରାମସ୍ଥଳର ବିକାଶ ସହ ଅନ୍ୟ ସ୍ଥାନର ସୌନ୍ଦର୍ଯ୍ୟକରଣ ପାଇଁ 50 କୋଟି ଟଙ୍କା ମଞ୍ଜୁର କରିଥିଲେ। ତେବେ ରାଜ୍ୟ ସରକାର ନିଜ ଆଡ଼ୁ ଏହି ବ୍ୟୟ ଅଟକଳକୁ ବଢ଼ାଇ 78 କୋଟି କରିଥିଲେ। କେବଳ ସେତିକି ନୁହେଁ, ବଗଲା ଧର୍ମଶାଳାର ବିକାଶ ଚାଲିଥିବା ବେଳେ ରାତି ଅଧିଆ ଏହାକୁ ବନ୍ଦ କରି ଏହାର ସ୍ଥାନ ପରିବର୍ତ୍ତନ କରିଥିଲେ। ତେବେ ଏକଥା ଜଣାପଡ଼ିବା ପରେ ସରକାରଙ୍କୁ କଂଗ୍ରେସ ବି ଟାର୍ଗେଟ କରିଛି। ତେବେ BJP ଓ କଂଗ୍ରେସ ଆଣିଥିବା ନିର୍ଦ୍ଦିଷ୍ଟ ଅଭିଯୋଗର ଉତ୍ତର ନ ରଖି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି ଜମି ଦେବା ପଛରେ କିଛି ଷଡ଼ଯନ୍ତ୍ର ନାହିଁ। ଏଇ ଯେଉଁ ଧର୍ମଶାଳା କଥା କହିଲେ, ଟୁରିଜିମ କର୍ପୋରେସନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 20 କୋଟି ଦେଇଛି ତାର ଡେଭଲପମେଣ୍ଟ କରିବା ପାଇଁ ଏବଂ ରୁମ୍ ସଂଖ୍ୟା ବଢ଼ାଇବା ପାଇଁ, ତା ନ କରି ଷଡ଼ଯନ୍ତ୍ର କରି 6 ପ୍ଲଟ ବିକ୍ରି କରିଛନ୍ତି। ଆମେ ଆନ୍ଦୋଳନ କରିଛୁ, ତାକୁ କ୍ୟାନସଲ କର, ସେ ଜାଗାରେ 1000 ଘର କର। ରାଜ୍ୟ ସରକାର କୌଣସି ଷଡ଼ଯନ୍ତ୍ରର ଉଦ୍ଦେଶ୍ୟ ନାହିଁ, ପୁରୀ ପାଇଁ ଏ ପ୍ରଭୁ ଜଗନ୍ନାଥଙ୍କର ପୀଠ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ ପୁରୀର ଉନ୍ନତିକରଣ। ବଗଲା ଧର୍ମଶାଳା ଜମିକୁ ନେଇ ଜିଲ୍ଲା ପ୍ରଶାସନର ସଫେଇ ପରେ ବି ବିବାଦ ଥମୁନି। ଗୋଟିଏ ପରେ ଗୋଟିଏ ମିଛ ଉପରୁ ପରଦା ହଟିବା ପରେ ଏହି ପ୍ରସଙ୍ଗକୁ ନେଇ ଏବେ ଅଡୁଆରେ ପଡ଼ିଛନ୍ତି ରାଜ୍ୟ ସରକାର। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।